କାଞ୍ଚନପୁର ଗାଁରେ ରାଜୁ ନାମକ ଏକ ଛୋଟ ପିଲା ରହୁଥିଲା। ରାଜୁ ବହୁତ ଦୟାଳୁ ଥିଲା। ଦିନେ ସେ ଆମ୍ବ ତୋଟାରେ ବୁଲୁଥିବା ବେଳେ ଏକ ଛୋଟ ମାଙ୍କଡ଼ ଛୁଆକୁ ଆହତ ଅବସ୍ଥାରେ ଦେଖିଲା। ରାଜୁ ତାକୁ ସେଠାରୁ ଆଣି ସେବା କଲା ଏବଂ ତାର ନାଁ ରଖିଲା ମିକୁ। ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। ଗାଁ ଦାଣ୍ଡରେ ରାଜୁ ତାର ଗାଈକୁ ଚରାଇବାକୁ ନେଉଛି, ସେତିକି ବେଳେ ବିଲୁପାଢୀ ସେଠାକୁ ଆସୁଛି। ବିଲୁପାଢୀ ମନେ ମନେ, "ଏହି ରାଜୁର ଗାଈଟି ବହୁତ ଭଲ କ୍ଷୀର ଦେଉଛି। କେମିତି ହେଲେ ଏହାକୁ ମୋତେ ହାତେଇବାକୁ ପଡିବ।" ବିଲୁପାଢୀ ରାଜୁ ପାଖକୁ ଯାଇ କହିଲା। ବିଲୁପାଢୀ, "ହେଇରେ ରାଜୁ, ତୋ ଗାଈ ତ ମୋ ବିଲର ସବୁ ଫସଲ ଖାଇ ନଷ୍ଟ କରିଦେଇଛି। ଏବେ ଏହାର ବଦଳରେ ତୋତେ ତୋ ଗାଈ ମୋତେ ଦେବାକୁ ପଡିବ, ନହେଲେ ମୁଁ ସରପଞ୍ଚଙ୍କ ପାଖକୁ ଯିବି।" ରାଜୁ ଡରିଯାଇ, "ନାହିଁ ଅଜା, ମୋ ଗାଈ ତ ସବୁବେଳେ ମୋ ସାଙ୍ଗରେ ଥାଏ। ସେ ଆପଣଙ୍କ ବିଲକୁ କେବେ ଯାଇନାହିଁ।" ମିକୁର ଏଣ୍ଟ୍ରି ଏବଂ ବୁଦ୍ଧିର ଖେଳ। ମିକୁ ଗଛ ଉପରେ ବସି ସବୁ ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ଗଛରୁ ଡେଇଁ ତଳକୁ ଆସିଲା। ମିକୁ କିଚିରି କିଚିରି ଶବ୍ଦ କରି ରାଜୁକୁ କିଛି ଇସାରା କଲା ଏବଂ ବିଲୁପାଢୀ ଆଡକୁ ଚାହିଁଲା। ରାଜୁ ମିକୁର ଇସାରା ବୁଝିଯାଇ, "ଠିକ ଅଛି ବିଲୁ ଅଜା, ଯଦି ମୋ ଗାଈ ଆପଣଙ୍କ ଫସଲ ଖାଇଛି, ତେବେ ଚାଲନ୍ତୁ ଆମେ ସରପଞ୍ଚଙ୍କ ପାଖକୁ ଯିବା। ସେ ଯାହା ନ୍ୟାୟ କରିବେ ଆମେ ମାନିବା। ମୋ ସାଙ୍ଗ ମିକୁ ମଧ୍ୟ ସାକ୍ଷୀ ଦେବାକୁ ଯିବ।" ସରପଞ୍ଚଙ୍କ ଦରବାର। ସରପଞ୍ଚ ଗଛ ମୂଳେ ବସିଛନ୍ତି। ଗାଁ ଲୋକ ଜମା ହୋଇଛନ୍ତି। ସରପଞ୍ଚ, "ହଁ ବିଲୁ, ତୁମର କଣ ଅଭିଯୋଗ ଅଛି କୁହ।" ବିଲୁ ପାଢୀ, "ଆଜ୍ଞା, ଏହି ରାଜୁର ଗାଈ ଗତକାଲି ରାତିରେ ମୋ ବିଲରେ ପଶି ସବୁ ମକା ଫସଲ ଖାଇଯାଇଛି।" ସରପଞ୍ଚ, "ରାଜୁ, ତୁମର କଣ କହିବାର ଅଛି?" ରାଜୁ, "ଆଜ୍ଞା, ମୋ ଗାଈ ରାତିରେ ଗୁହାଳରେ ବନ୍ଧା ହୋଇଥିଲା। କିନ୍ତୁ ଏହି ମାଙ୍କଡ଼ ମିକୁ ଗତକାଲି ରାତିରେ ସେହି ବିଲ ପାଖରେ ଥିଲା। ସେ ସବୁ ଦେଖିଛି।" ସରପଞ୍ଚ ମାଙ୍କଡ଼କୁ ଚାହିଁଲେ। ମିକୁ ନିଜ ମୁଣ୍ଡ ଟୁଙ୍ଗାରିଲା ଏବଂ ହାତରେ ନାଚିବା ଭଳି ଅଭିନୟ କଲା। ବିଲୁପାଢୀ ରାଗିଯାଇ, "ଆରେ ସରପଞ୍ଚ ବାବୁ, ଏ ଗୋଟେ ପଶୁ, ଏ କଣ ସାକ୍ଷୀ ଦେବ? ଗତକାଲି ରାତିରେ ତ ବହୁତ ଜୋରରେ ବର୍ଷା ହେଉଥିଲା। ଏ ମାଙ୍କଡ଼ ସେଠି କଣ କରୁଥିଲା?" ରାଜୁ ହସି କହିଲା, "ଅଜା, ଗତକାଲି ରାତିରେ ତ ଆଦୌ ବର୍ଷା ହେଉନଥିଲା। ଆକାଶ ପୁରା ସଫା ଥିଲା ଏବଂ ଜହ୍ନ ଆଲୁଅ ହୋଇଥିଲା। ଆପଣ କେମିତି କହିଲେ ଯେ ରାତିରେ ବର୍ଷା ହେଉଥିଲା? ଏହାର ମାନେ ଆପଣ ନିଜେ ରାତିରେ ବିଲକୁ ଯାଇନାହାନ୍ତି ଏବଂ ମିଛରେ ମୋ ଗାଈ ନାଁରେ ଅଭିଯୋଗ କରୁଛନ୍ତି।" ସବୁ ଗାଁ ଲୋକ ହସିବାକୁ ଲାଗିଲେ। ବିଲୁପାଢୀର ମିଛ ଧରା ପଡ଼ିଗଲା। ସରପଞ୍ଚ, "ବିଲୁ, ତୁମେ ଏକ ସରଳ ପିଲାକୁ ଠକିବାକୁ ଚେଷ୍ଟା କରୁଥିଲ। ଏବେ ତୁମକୁ ଦଣ୍ଡ ସ୍ୱରୂପ ରାଜୁକୁ 2 ବସ୍ତା ମାଣ୍ଡିଆ ଦେବାକୁ ପଡ଼ିବ।" ବିଲୁପାଢୀ ମୁଣ୍ଡ ପୋତି ସେଠାରୁ ଚାଲିଗଲା। ରାଜୁ ଏବଂ ମାଙ୍କଡ଼ ମିକୁ ଖୁସିରେ ଡେଇଁବାକୁ ଲାଗିଲେ। ଶିକ୍ଷା, ମରାଲ: ଅତି ଚଲାଖର ଗଳା ଦଉଡ଼ି। ମିଛ କେବେ ନା କେବେ ଧରା ପଡ଼ିଯାଏ ଏବଂ ବିପଦ ସମୟରେ ଧୈର୍ଯ୍ୟର ସହ ବୁଦ୍ଧି ପ୍ରୟୋଗ କଲେ ସବୁ ସମସ୍ୟାର ସମାଧାନ କରାଯାଇପାରେ।